ତାଙ୍କ ଆଦେଶରେ ନାଚେ ପ୍ରଶାସନ କିନ୍ତୁ ସେ ନିଜେ ବି ନାଚରେ ମାହିର। ଆଇଏଏସ୍ କବିତା ରାମୁ ଜଣେ ଲୋକପ୍ରିୟ ଦକ୍ଷ ପ୍ରଶାସିକା। ତାଙ୍କର ଆଉ ଏକ ଭିନ୍ନ ପରିଚୟ ବି ଅଛି। ସେ ଜଣେ ଉଚ୍ଚକୋଟୀର ଭାରତନାଟ୍ୟମ ନୃତ୍ୟାଙ୍ଗନା। ଦେଶ ବିଦେଶରେ 600ରୁ ଅଧିକ ଷ୍ଟେଜ୍ ଶୋ କରି ଦର୍ଶକଙ୍କ ମନ ଜିଣିଛନ୍ତି ଏହି ଆଇଏଏସ୍ ନର୍ତ୍ତକୀ। ମାତ୍ର 4 ବର୍ଷରୁ ନୃତ୍ୟ ପ୍ରେମରେ ପଡ଼ିଯାଇଥିଲେ କବିତା। 8 ବର୍ଷ ବୟସରେ ସେ ବିଶ୍ୱ ତାମିଲ ସମ୍ମିଳନୀରେ ନୃତ୍ୟ ପରିବେଷଣ କରି ଅନେକ ପ୍ରଶଂସା ସାଉଁଟିଥିଲେ। ଏହାପରେ ସେ ଦେଶ ବିଦେଶରେ ନିଜର ନୃତ୍ୟ କଳା ପରିବେଷଣ କରିଚାଲିଛନ୍ତି। ନୃତ୍ୟ ସହ ଜନସେବା ବି ଥିଲା ତାଙ୍କର ସ୍ୱପ୍ନ। ଏହି ସ୍ୱପ୍ନ ବି ସାକାର କରିଛନ୍ତି କବିତା ରାମୁ। ବାପା ଥିଲେ ଆଇଏଏସ୍ ଅଫିସର। ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ କବିତା ବି ଆଇଏଏସ୍ ହୋଇ ଲୋକସେବା କରିବାକୁ ମନ ବଳାଇଲେ। ଭଲ ପାଠ ପଢ଼ିଲେ, କଲେଜରେ ଟପର ହେଲେ, ଆଉ ତାପରେ ୟୁପିଏସ୍ସି ମଧ୍ୟ କ୍ଲିୟର କଲେ। 2002ରେ ସେ ଭାରତୀୟ ପ୍ରଶାସନିକ ସେବା ପାଇଁ ଚୟନ ହୋଇଥିଲେ। ୟୁପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତ ହେଲାବେଳେ ବି ସେ ଛାଡ଼ି ନଥିଲେ ନିଜ ନୃତ୍ୟ ପ୍ରେମ। ସେତେବେଳେ ବି କରୁଥିଲେ ଷ୍ଟେଜ୍ ଶୋ। ଏବେ କବିତା ରାମୁ ଚେନ୍ନାଇର ଜିଲ୍ଲା ରେଭେନ୍ୟୁ କମିଶନର ଭାବେ କାର୍ଯ୍ୟ କରୁଛନ୍ତି। ଏହାସହ ତାମିଲନାଡୁ ପର୍ଯ୍ୟଟନ ବିକାଶ ନିଗମର ମହାପ୍ରବନ୍ଧକ ଓ ସଂଗ୍ରହାଳୟର ନିର୍ଦ୍ଦେଶକ ଭାବେ ଦାୟିତ୍ୱ ତୁଲାଇଛନ୍ତି। ବିଭାଗର ଯେକୌଣସି କାର୍ଯ୍ୟକ୍ରମ ବେଳେ କବିତା ଖୋଜା ପଡ଼ନ୍ତି। ବର୍ଷ ସାରା ତାଙ୍କ ପାଖକୁ ଷ୍ଟେଜ୍ ଶୋ ପାଇଁ ଆସିଥାଏ ଅନୁରୋଧ। ଆଇଏଏସ୍ ଭଳି ଗୁରୁଦାୟିତ୍ୱ ସମ୍ପାଦନ ସହ ନୃତ୍ୟ କ୍ଷେତ୍ରରେ ସଫଳତା କବିତାଙ୍କୁ ଦେଇଛି ନିଆରା ପରିଚୟ ଓ ପ୍ରଶଂସା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।